ପାରାଦ୍ୱୀପରେ ବିଭିନ୍ନ ୱାର୍ଡ଼ରେ ଅନୁଷ୍ଠିତ ହୋଇଯାଇଛି ଜାଗା ସମ୍ପର୍କ ଯାତ୍ରା ଯାହାଦ୍ୱାରା ବସ୍ତିରୁ ଆଦର୍ଶ କଲୋନୀରେ ପରିବର୍ତ୍ତନ କରାଯାଇ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦିଆଯିବା ସହ ପ୍ରତି ଆଲୋକପାତ କରାଇଥିଲେ ସଭାରେ ଯୋଗ ଦେଇଥିବା ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ଵାଳ ୱାର୍ଡ଼ ମେମ୍ବର ମନୋଜ ନାୟକ ଓ କାର୍ଯ୍ୟରତ ପୌର ପରିଷଦର ଅତିଥିମାନେ ତତ୍ସହିତ କଲୋନୀବାସୀଙ୍କ ଅଧ୍ୟକ୍ଷ ନିଜେ ନିଜ ଅଞ୍ଚଳ କିପରି ସ୍ୱଚ୍ଛ ରଖିବ ସେଥିପାଇଁ ଉପସ୍ଥିତ ଥିବା ସମସ୍ତ କଲୋନିବାସୀଙ୍କୁ ବାହାରେ ଶୌଚକ୍ରିୟା ନ କରିବା ପାଇଁ ଓ ଦୁଇ ମାସ ମଧ୍ୟରେ ସମସ୍ତେ ନିଜ ନିଜ ଘରେ ଶୌଚାଳୟ ଥିବା ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ପାରାଦ୍ୱୀପ ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ସନ୍ତୋଷୀନଗର ବସ୍ତିର ବର୍ଷା ଜଳ ନିଷ୍କାସନ ବିଷୟରେ ଭାରତ ପେଟ୍ରୋଲିୟମ୍ ଡିପୋର ଅଧିକାରୀଙ୍କ ସହିତ ଆଲୋଚନା ଯେଉଁ ଜାଗା ଦେଇ ବସ୍ତିର ପାଣି ନିଷ୍କାସନ ନ ହୁଏ ତାହା କାଳକ୍ରମେ ଭାରତ ପେଟ୍ରୋଲିୟମ୍ ଡିପୋ ମଧ୍ୟରେ ଥିବା ରେଲ ଲାଇନ୍ ତଳେ ପତି ହୋଇ ରହିଛି ସେହି ଜାଗାକୁ ଅଧିକାରୀମାନଙ୍କୁ ନେଇ ଦେଖାଇଥିଲେ ଓ କଡ଼ା ନିର୍ଦ୍ଦେଶ ଦେଇଥିଲେ ବର୍ଷାଦିନ ପୂର୍ବରୁ ଏହାକୁ ସଫା କରିବା ପାଇଁ ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ ଉତ୍କଳ ଖବର